ଅନଲାଇନ୍ ପ୍ରେମ ଭାଗ 7। ସୋନା ସୋନି ଦୁହେଁ ବସି କଥାବାର୍ତ୍ତା ହେଉଥାନ୍ତି। ସୋନି କହେ, କିଛି ମାସ ପରେ ଆମ ବିବାହ କଥା ତାଙ୍କ ଘରେ ପ୍ରିନ୍ସ କହିବେ ଆଉ ମୁଁ ଆମ ଘରେ କହିବି। ଏହି ସବୁ ଗପି ଚାଲିଥାଏ। 2 ଦିନ ପରେ ସୋନା ତା ବାପା ମାଙ୍କ ସହ ଦିଲ୍ଲୀ ଗଲା। ସୋନି ଭୁବନେଶ୍ୱର ଫେରି ଆସିଲା। ସୋନି ଆଉ ପ୍ରିନ୍ସ ଏବେ ସବୁଦିନ ଦେଖା କରନ୍ତି। ସେ ତାଙ୍କ ଜୀବନରେ ବହୁତ ଖୁସିରେ ଥାଆନ୍ତି। ସୋନିର ସବୁ ନାଚ ଶୋ ଦେଖିବା ପାଇଁ ଯେତେ କାମ ଥିଲେ ବି ପ୍ରିନ୍ସ ଯାଏ, ନହେଲେ ସୋନି ରାଗିଯାଏ। ଆଉ ସବୁଦିନ ପ୍ରିନ୍ସ ସୋନିକୁ ନାଚ କ୍ଲାସରେ ଛାଡ଼ି ଅଫିସ ଯାଏ। କିଛି ମାସ ପରେ ପ୍ରିନ୍ସର ଅଫିସରେ ପ୍ରମୋସନ୍ ହୋଇଯାଏ। ସେ ସୋନିକୁ ଏକ ମନ୍ଦିରରେ ଦେଖା କରି କୁହେ। ସୋନି ବହୁତ ଖୁସି ହୋଇଯାଏ। ସୋନି ନାଁରେ କିଛି ଦିନ ପରେ ଏକ ଘର କିଣେ। ଆଉ ଫେରିବା ବେଳେ ସୋନିକୁ କହେ, ଏବେ ଠିକ୍ ସମୟ ଆସିଗଲା ଆମ ଘରେ କହିବାକୁ ଆମ ବିବାହ କଥା। ସୋନି ଟିକେ ଲାଜାଇ ଯାଏ। କ'ଣ କହୁଛ, କହିବ ତ? ଲାଜରେ ଲାଜରେ ସୋନି ହଁ କୁହେ। କାଲି ଏଇ ମନ୍ଦିରରେ ଏଇ ସମୟରେ ଦେଖାହେବ। ଏ କଥା କହି ସୋନିକି ତା ଘରେ ଛାଡ଼ି ସେ ନିଜ ଘରକୁ ଯାଏ ଭାରି ପ୍ରିନ୍ସ। ଘରେ ରାତିରେ ପହଞ୍ଚି ତା ମା ବାପାଙ୍କୁ ଗୋଟେ କଥା ଅଛି ବୋଲି କହେ। ତା ଆଗରୁ ତା ମା କୁହନ୍ତି, ଶୁଣ, ଆସନ୍ତା ରବିବାର ଦିନ ଆମେ ତୋ ବିବାହ ପାଇଁ ଝିଅ ଦେଖିବାକୁ ଯିବୁ। ତୁ ଅଫିସ ଛୁଟି କରି ଗାଁକୁ ଆସିବୁ। ଏହା ଶୁଣି ପ୍ରିନ୍ସ ରାଗିଯାଏ ଆଉ କହେ, ମୁଁ ସୋନି ନାମରେ ଜଣେ ଝିଅକୁ ଭଲ ପାଏ। ସେହି ମୋ ଜୀବନ ସାଥୀ। ତା ବିନା ଆଉ କେଉଁ ଝିଅକୁ ବିବାହ କରିପାରିବିନି। ଏ କଥାରେ ତା ବାପା ଖୁସି ହୋଇଯାଆନ୍ତି। ଠିକ୍ ଅଛି, ତୋ ଖୁସିରେ ଆମେ ଖୁସି। ଆମେ ଭୁବନେଶ୍ୱର ଯାଇ ସୋନିକୁ ଦେଖି ଆସିବୁ। କେବେ? ହେଲେ ପ୍ରିନ୍ସର ମା ବହୁତ ରାଗିଯାଆନ୍ତି। କଥାକୁ ସମ୍ଭାଳି ମିଛ ହସଟିଏ ହସି ଦିଅନ୍ତି। ରାତି ଭୋଜନ କରି ପ୍ରିନ୍ସ ଶୋଇଯାଏ। ମନେ ମନେ ଭାବୁଥାଏ, କାଲି ଦେଖା କରି ସୋନିକୁ ସରପ୍ରାଇଜ୍ ଦେବି।